ଉତ୍କଳ ବିଶ୍ୱବିଦ୍ୟାଳୟ ପରିସରରେ ଅହରାତ୍ର ଧାରଣାରେ ନର୍ସିଂ ଛାତ୍ରଛାତ୍ରୀ ବିଶ୍ୱବିଦ୍ୟାଳୟର ଦ୍ୱିତୀୟ କ୍ୟାମ୍ପସ୍ ବିଏସ୍ସି ନର୍ସିଂ ବିଭାଗ ଛାତ୍ରଛାତ୍ରୀ ଚତୁର୍ଥ ଥର ପାଇଁ ବିଶ୍ୱବିଦ୍ୟାଳୟ ପରିସରରେ ଧାରଣାରେ ବସିଛନ୍ତି ଚଣ୍ଡିଖୋଲଠାରେ ଥିବା ଉତ୍କଳ ବିଶ୍ୱବିଦ୍ୟାଳୟର ଦ୍ୱିତୀୟ କ୍ୟାମ୍ପସ୍ରେ ଦୁଇ ବର୍ଷ ହେବ ବିଏସ୍ସି ନର୍ସିଂ କୋର୍ସ ଆରମ୍ଭ ହୋଇଛି ତେବେ ଏଠାରେ ଭିଭିଭୂମିର ଅଭାବ ଥିବା ଦେଖିବାକୁ ମିଳିଛି କେବଳ ତିନି ଜଣ ଷ୍ଟାଫ୍ ଥିବାରୁ କ୍ଲାସ୍ ମଧ୍ୟ ନିୟମିତ ହେଉନାହିଁ ସେହିପରି ଲାଇବ୍ରେରୀ ହଷ୍ଟେଲ ଓ ଖାଇବା ପିଇବା ସୁବିଧାରୁ ମଧ୍ୟ ଛାତ୍ରଛାତ୍ରୀମାନେ ବଞ୍ଚିତ ହେଉଛନ୍ତି ଏନେଇ ଭିସି ଅଫିସ୍ ସମ୍ମୁଖରେ ଛାତ୍ରଛାତ୍ରୀମାନେ ଅହରାତ୍ର ଧାରଣା ଦେଇଛନ୍ତି ପ୍ରତିଶ୍ରତି ପୂରଣ ନ ହେବା ଯାଏଁ ଧାରଣା ପ୍ରତ୍ୟାହୃତ ହେବ ନାହିଁ ବୋଲି ଚେତାବନୀ ଦେଇଛନ୍ତି ଆମେ ଏଇଠି ସକାଳୁ କମ ସେ କମ ଦଶଟା ବେଳକୁ ଆସିକି ଏଇଠି ବସିଲୁଣି ଏବେ ଆସିକିନା ଟାଇମ୍ ହେଲାଣି

এইটো আমি যায়কি না সেই ক'ৰবাৰ সেইটো নমৰ কলেজ অঁ না ৰ জাগা অঁ ন খাই পিাবি কি নাই গোটেই কলেজৰ ষ্টাফ বি আছুনা আমি সেইটো কৰোঁ ক'